ପିଲାମାନେ, ତୁମମାନଙ୍କୁ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେମାନେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ପୃଥିବୀ ଓ ସୌରଜଗତ ବିଷୟରେ ପଢ଼ିବା। ପିଲାମାନେ, ତୁମେମାନେ ଦିନବେଳା ଆକାଶକୁ ଚାହିଁଲେ କ'ଣ ଦେଖିଥାଅ? ସୂର୍ଯ୍ୟଙ୍କୁ। ସେଇ ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର, ଯାହାଠୁ ଆମେ ଆଲୋକ ଆଉ ଉତ୍ତାପ ପାଇଥାଉ। ପିଲାମାନେ, ରାତ୍ରି ବେଳା ତୁମେ ଯେତେବେଳେ ଆକାଶକୁ ଚାହିଁଥାଅ, କ'ଣ ଦେଖିଥାଅ? ଅନେକ ଗୁଡ଼ିଏ ତାରକା ଆଉ ଚନ୍ଦ୍ରକୁ ଦେଖିଥାଅ, ନୁହେଁ ପିଲେ? ସେଇ ତାରକାମାନଙ୍କ ମଧ୍ୟରୁ କେତେ ଗୁଡ଼ିଏ ମିଞ୍ଜି ମିଞ୍ଜି ଆଲୋକ ଦିଅନ୍ତି ଆଉ କେତେ ଗୁଡ଼ିଏ ସ୍ଥିର ଆଲୋକ। ତୁମେମାନେ ଯେତେବେଳେ ଚନ୍ଦ୍ରକୁ ଦେଖିଥାଅ, ସବୁଦିନ ଦେଖିଥାଅ, ତାର ଉଦୟର ସମୟ, ଆକାର ଆଉ ଅବସ୍ଥିତିରେ ପରିବର୍ତ୍ତନ ହୋଇଥାଏ। ଚନ୍ଦ୍ରର ଆକାର କ୍ରମଶଃ ବୃଦ୍ଧି ପାଇ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ଗୋଲ ଚନ୍ଦ୍ରକୁ ତୁମେ ଦେଖିଥାଅ। ତାପରେ କ୍ରମଶଃ ହ୍ରାସ ପାଇ ଅମାବାସ୍ୟା ଦିନ ଆଦୌ ଆକାଶରେ ଚନ୍ଦ୍ରକୁ ଦେଖିପାରିନଥାଅ। ପିଲାମାନେ, ତୁମେମାନେ ଲକ୍ଷ୍ୟ କରିଥିବ, ଦିନବେଳା ତାରକାମାନଙ୍କୁ ତୁମେ ଦେଖିପାରିନଥାଅ। କାହିଁକି ନା ସୂର୍ଯ୍ୟଙ୍କର ପ୍ରଖର କିରଣରେ ବା ଆଲୋକରେ ସେଗୁଡ଼ିକୁ ଆମକୁ ଦେଖାଯାଏ ନାହିଁ। ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ଆମେମାନେ ମହାଜାଗତିକ ପିଣ୍ଡ ବୋଲି କହିଥାଉ। ମହାଜାଗତିକ ପିଣ୍ଡ କାହାକୁ କୁହାଯାଏ? ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ଆମେ ମହାଜାଗତିକ ପିଣ୍ଡ ବୋଲି କହିଥାଉ। ପିଲାମାନେ, ତୁମେମାନେ ଲକ୍ଷ୍ୟ କରିଥିବ, ଆକାଶରେ ଏଇ ମହାଜାଗତିକ ପିଣ୍ଡ ଗୁଡ଼ିକ ବା ଯେଉଁଗୁଡ଼ିକ ତାରକା କହୁ ବା ନକ୍ଷତ୍ର କହୁ, ସେଗୁଡ଼ିକ ସୂର୍ଯ୍ୟଙ୍କ ଠାରୁ ବି ବହୁତ ବଡ଼। ସେଗୁଡ଼ିକ ସୂର୍ଯ୍ୟଙ୍କ ଠାରୁ ବହୁତ ବଡ଼ ଆଉ ଉଜ୍ଜଳ ମଧ୍ୟ। ସେମାନେ ପୃଥିବୀଠାରୁ ବହୁତ ଦୂରରେ ଥିବାରୁ ତାଙ୍କର ଆକାର ଛୋଟ ବା ବଡ଼ ଦେଖାଦେଇଥାଏ। ସେମାନଙ୍କର ନିଜସ୍ୱ ଆଲୋକ ଥାଏ, ଯାହାଫଳରେ ସେମାନେ ମିଞ୍ଜି ମିଞ୍ଜି ଭଳି ଦେଖାଯାଏ। ସେମାନଙ୍କୁ ନକ୍ଷତ୍ର ବା ତାରକା କୁହାଯାଏ। ନକ୍ଷତ୍ରମାନଙ୍କର ନିଜସ୍ୱ ଆଲୋକ ଆଉ ଉତ୍ତାପ ଅଛି। ଏମାନେ ସୂର୍ଯ୍ୟଙ୍କ ଠାରୁ ବହୁ ଗୁଣରେ ମଧ୍ୟ ବଡ଼। ପିଲାମାନେ, ଜ୍ୟୋତିର୍ବିଜ୍ଞାନୀମାନେ ସେମାନଙ୍କର ଦୂରତାକୁ ଆଲୋକ ବର୍ଷରେ ମାପନ୍ତି। ପିଲାମାନେ, ତୁମେମାନେ ଜାଣିଛ, ଆଲୋକ ଏକ ସେକେଣ୍ଡକୁ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ତେବେ ଏଇ 3 ଲକ୍ଷ କିଲୋମିଟର ଗୁଣନ ଏକ ମିନିଟ୍ ଯେ 60 ସେକେଣ୍ଡ ଗୁଣନ 60, ଏକ ଘଣ୍ଟା ଯେ 60 ମିନିଟ୍ ଗୁଣନ 60, ଏକ ଦିନ ଯେ 24 ଘଣ୍ଟା ଗୁଣନ 24, ଏକ ବର୍ଷ ଯେ 365 ଦିନ ଗୁଣନ 365, ଯାହା ହେବ ସେତିକି ହେଉଛି ଏକ ଆଲୋକ ବର୍ଷ। ନକ୍ଷତ୍ର ସମୂହକୁ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ରପୁଞ୍ଜ କୁହାଯାଏ। ସପ୍ତର୍ଷି ମଣ୍ଡଳ ଏହାର ଏକ ଉଦାହରଣ। ଏହି ସପ୍ତର୍ଷି ମଣ୍ଡଳ ପ୍ରଶ୍ନବାଚୀ ଚିହ୍ନ ପରି ଦେଖାଯାଏ। ଏଥିରେ ସାତଟି ତାରକା ରହିଥାନ୍ତି। ସେମାନେ ହେଲେ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଓ ମରିଚି। ଆମର ଯେମିତି ପରିବାର ଅଛି, ସୂର୍ଯ୍ୟଙ୍କର ମଧ୍ୟ ସେମିତି ଗୋଟେ ପରିବାର ଅଛି। ତାଙ୍କ ପରିବାରରେ ଆଠଟି ଗ୍ରହ, ତିନୋଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁରେ ତାଙ୍କର ପରିବାର ଗଠିତ। ତାହାକୁ ସୌରଜଗତ ବୋଲି କୁହାଯାଏ। ସୂର୍ଯ୍ୟଙ୍କର ନିକଟରେ ରହିଲେ ବୁଧ, ଏହାପରେ ଶୁକ୍ର, ତାଙ୍କ ପରେ ପୃଥିବୀ, ତାଙ୍କ ପରେ ମଙ୍ଗଳ, ତାଙ୍କ ପରେ ବୃହସ୍ପତି, ତାଙ୍କ ପରେ ଶନି, ତାଙ୍କ ପରେ ୟୁରେନସ୍, ତାପରକୁ ନେପଚୁନ୍। ଆସ ପିଲେ, ଏହାପରେ ସେମାନଙ୍କର ସୂର୍ଯ୍ୟଙ୍କର ଚାରିପଟେ ପରିକ୍ରମଣ ଓ ଆବର୍ତ୍ତନର ସମୟ ଓ ଉପଗ୍ରହ ସଂଖ୍ୟା ଦେଖିବା। ଗ୍ରହଗୁଡ଼ିକ ନିଜ ନିଜର କକ୍ଷ ଦେଇ ସୂର୍ଯ୍ୟଙ୍କ ଚାରିପଟେ ବୁଲିବାକୁ ପରିକ୍ରମଣ ଗତି ଏବଂ ନିଜର ଅକ୍ଷ ଚାରିପଟେ ବୁଲିବାକୁ ଆବର୍ତ୍ତନ ଗତି କୁହାଯାଏ। ଏହି କକ୍ଷପଥ ଗୁଡ଼ିକ ଉପଗୋଲାକାର। ପିଲାମାନେ, ଆସ ଆଜି ଦେଖିବା କେଉଁ ଗ୍ରହର ପରିକ୍ରମଣ ସମୟ, ଆବର୍ତ୍ତନର ସମୟ ଆଉ ସେହି ଗ୍ରହ ଗୁଡ଼ିକର ଉପଗ୍ରହ ସଂଖ୍ୟା। ପ୍ରଥମରେ ରହିଲେ ବୁଧ। ବୁଧ ସୂର୍ଯ୍ୟଙ୍କୁ ପରିକ୍ରମଣ କରେ 88 ଦିନରେ ଏବଂ ନିଜ ଅକ୍ଷ ଚାରିପଟେ ଆବର୍ତ୍ତନ ଗତି ପାଇଁ ସମୟ ନିଏ 59 ଦିନ। ଏହାପରେ ଦେଖିବା ଶୁକ୍ର। ଶୁକ୍ର ସୂର୍ଯ୍ୟଙ୍କ ପରିକ୍ରମଣ କରେ 255 ଦିନରେ ଏବଂ ନିଜର ଅକ୍ଷ ଚାରିପଟେ ଆବର୍ତ୍ତନ ଗତି ପାଇଁ ସମୟ ନିଏ 243 ଦିନ। ତାପରେ ଦେଖ ପୃଥିବୀ। ତୁମେ ଜାଣିଥିବ, ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଥରେ ବୁଲି ଆସିବାକୁ 365 ଦିନ ସମୟ ନିଏ। ଏହା ଆବର୍ତ୍ତନ ସମୟ ହେଉଛି ଏକ ଦିନ ବା 24 ଘଣ୍ଟା। ଏହାର ଉପଗ୍ରହ ସଂଖ୍ୟା 1, ଯିଏକି ଚନ୍ଦ୍ର। ଏହାପରେ ମଙ୍ଗଳ। ମଙ୍ଗଳ ଗ୍ରହ ସୂର୍ଯ୍ୟଙ୍କୁ ପରିକ୍ରମଣ କରେ 687 ଦିନରେ ଏବଂ ନିଜକୁ ଆବର୍ତ୍ତନ ପାଇଁ ସମୟ ନିଏ ଏକ ଦିନ। ଏହାର ଦୁଇଟି ଉପଗ୍ରହ ଅଛି। ଏହାପରେ ବୃହସ୍ପତି। ବୃହସ୍ପତି ସୂର୍ଯ୍ୟଙ୍କୁ ପରିକ୍ରମଣ କରେ 11 ବର୍ଷ 11 ମାସ ସମୟ ନିଏ ଏବଂ ନିଜର ଆବର୍ତ୍ତନ ସମୟ ନିଏ 9 ଘଣ୍ଟା 56 ମିନିଟ୍ ଏବଂ ଏହାର 16ଟି ଉପଗ୍ରହ ଅଛନ୍ତି। ଏହାପରେ ଦେଖିବା ଶନି। ଶନି ସୂର୍ଯ୍ୟଙ୍କୁ ପରିକ୍ରମଣ କରେ 29 ବର୍ଷ 5 ମାସ ଏବଂ ଆବର୍ତ୍ତନ ସମୟ ନିଏ 10 ଘଣ୍ଟା 40 ମିନିଟ୍ ଏବଂ ଏହାର ଉପଗ୍ରହ ସଂଖ୍ୟା 30ରୁ ଅଧିକ। ଏହାପରେ ୟୁରେନସ୍। ୟୁରେନସ୍ ସୂର୍ଯ୍ୟଙ୍କୁ ପରିକ୍ରମଣ କରେ 84 ବର୍ଷରେ ସମୟ ଲାଗେ ତାକୁ, ଆଉ ଏହାର ଆବର୍ତ୍ତନ ସମୟ ହେଲା 17 ଘଣ୍ଟା 14 ମିନିଟ୍। ଏହାର ପ୍ରାୟ 17ଟି ଉପଗ୍ରହ ଅଛନ୍ତି। ଏହାପରେ ନେପଚୁନ୍। ନେପଚୁନ୍ ହେଉଛି 164 ବର୍ଷ ଲାଗେ ସୂର୍ଯ୍ୟଙ୍କୁ ପରିକ୍ରମଣ କରିବା ପାଇଁ ଏବଂ ନିଜର ଅକ୍ଷ ଚାରିପଟେ ଆବର୍ତ୍ତନ ସମୟ ପାଇଁ ସମୟ ନିଏ 16 ଘଣ୍ଟା 7 ମିନିଟ୍, ଆଉ ଏହାର ଉପଗ୍ରହ ସଂଖ୍ୟା 8। ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। ଏହା ଏକ ଗ୍ୟାସୀୟ ପିଣ୍ଡ। ଆମ ପୃଥିବୀ ପୃଷ୍ଠକୁ ସୂର୍ଯ୍ୟଙ୍କ ଠାରୁ ଆଲୋକ ଆସିବା ପାଇଁ 8 ମିନିଟ୍ ସମୟ ଲାଗେ। ସୂର୍ଯ୍ୟ ପୃଥିବୀଠାରୁ 13 ଲକ୍ଷ ଗୁଣ ବଡ଼। ପୃଥିବୀଠାରୁ ସୂର୍ଯ୍ୟର ଦୂରତା 15 କୋଟି କିଲୋମିଟର। ତୁମେମାନେ ଜାଣିଛ ପିଲାମାନେ, ସୂର୍ଯ୍ୟଙ୍କର ଯେଉଁ ଶକ୍ତି ଅଛି ତାହାକୁ କୁହାଯାଏ ମହାକର୍ଷଣ ଶକ୍ତି, ଆଉ ପୃଥିବୀର ଯେଉଁ ଶକ୍ତି ଅଛି ତାହାକୁ କୁହାଯାଏ ମାଧ୍ୟାକର୍ଷଣ ଶକ୍ତି। ଏହି ମାଧ୍ୟାକର୍ଷଣ ଶକ୍ତି ଠାରୁ ସୂର୍ଯ୍ୟଙ୍କର ଯେଉଁ ଶକ୍ତି ଅଛି, ମହାକର୍ଷଣ ଶକ୍ତି, ତାହା 27 ଗୁଣ ଅଧିକ। ଏଥିରୁ ତୁମେମାନେ କ'ଣ ଶିଖିଲ ଜାଣିବା। ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ: ସୂର୍ଯ୍ୟ ଏକ ଡ୍ୟାସ୍। ଏରେ ଗ୍ରହ, ବିରେ ଉପଗ୍ରହ, ସିରେ ନକ୍ଷତ୍ର, ଡିରେ ବାମନ ଗ୍ରହ। ସୂର୍ଯ୍ୟ ଏକ ଡ୍ୟାସ୍, କ'ଣ ହେବ କହିଲେ ପିଲେ? ସୂର୍ଯ୍ୟ ଏକ ନକ୍ଷତ୍ର। ଦୁଇରେ, ସୂର୍ଯ୍ୟଙ୍କ ନିକଟତମ ଗ୍ରହଟି ଡ୍ୟାସ୍। ଏରେ ବୁଧ, ବିରେ ଶୁକ୍ର, ସିରେ ମଙ୍ଗଳ, ଡିରେ ଶନି। ସୂର୍ଯ୍ୟଙ୍କର ନିକଟତମ ଗ୍ରହଟି ହେଉଛି ବୁଧ। ତୃତୀୟ ପ୍ରଶ୍ନ: ପୃଥିବୀଠାରୁ ସୂର୍ଯ୍ୟଙ୍କର ଦୂରତ୍ୱ ପ୍ରାୟ ଡ୍ୟାସ୍ କିଲୋମିଟର। ଏରେ 130 ନିୟୁତ, ବିରେ 140 ନିୟୁତ, ସିରେ 150 ନିୟୁତ, ଡିରେ 160 ନିୟୁତ। ପୃଥିବୀଠାରୁ ସୂର୍ଯ୍ୟଙ୍କର ଦୂରତ୍ୱ ପ୍ରାୟ 150 ନିୟୁତ। ପାଠର ଅବଶିଷ୍ଟାଂଶ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା। ସମସ୍ତେ ଘରେ ରୁହ, ସୁସ୍ଥ ରୁହ।